ସକାଳ ସାଙ୍ଗମାନେ ସକାଳର ଆରମ୍ଭ ଆଜି ହେଇଛି ଜଗନ୍ନାଥଙ୍କ ଭଜନରେ। ବର୍ତ୍ତମାନ ଏବେ ଘିଅ ଚାହା ପିଇବା ପାଇଁ ସକାଳୁ ସକାଳୁ ଆଜି ମାମୁଁ ପଳେଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ନାନୀ ଏଠି ଚାହା କରୁଛି, ଆଉ ଭାଉଜ ବାସନ ମଜାକୁ ବ୍ୟସ୍ତ। ଭାଉଜ ଟିକେ ଅନେଇ ଅଡ଼େଇବା। ମାଇଁ ମାମୁଁ ସମସ୍ତେ ପଳେଇଛନ୍ତି, ଖାଲି ମଳାଶିର ମାମୁଁ ଜଣେ ଥିଲେ, ସିଏ ବି ଆଜି ସକାଳୁ ସକାଳୁ 6ଟାରୁ ଉଠି ପଳେଇ ଯାଉଛି ଚାହା ପିଇ। ମୋ ଏୟାରଟେଲ୍ BSNL ଆଉ ଚାଲୁଛି। ଆଉ ଇଏ ଆମର ମା ଦେଖିପାରୁଥିବେ, ମାଆର କାର୍ତ୍ତିକ ମାସ, ତାକୁ ଚାହା ଯାଚିଲେ ସେ ମନା କରୁଛି, କହୁଛି ମୁଁ କାହା ପାଖରେ ଖାଇବିନି। କହିଲା କି ମୋ ପାଇଁ ଖଣ୍ଡେ ବନ୍ତଳ କଦଳୀ ଗୋଟେ କାନ୍ଦି ଦେଖ, ମାସ ଯାକ ରଖି ରଖି ତାକୁ ଖାଇବି। ଏ ଚାହାଟା 3 ନମ୍ବରକୁ, 3ୟ ପର୍ଯ୍ୟାୟକୁ ଚାହାଟା ପଡ଼ିଛି। ଆପରେ ଆଉ ବାକି ଅଛି ଦିନ ଯାକ। ଚାହା ଉତୁଲା। ଓହୋ ହୋ, ତଳେ ଢାଳିଲା। ଫାଇନାଲି ଯାହା ଭାବୁଥିଲି ସେଇଆ ହେଲା। ଯେତେ ଚାହା ପିଅ କିନ୍ତୁ ଏଇ ଗ୍ଲାସରେ ପିଇବାର କିଛି ମଜା ଅଲଗା। କପ ଅଣ୍ଟିବନି, ଯେତିକି ଲୋକ ସମସ୍ତେ ଚାହା ଦିବା ନା। ଆଉ ଏଠି ଦେଖିପାରୁଥିବେ ଗୁଡୁ ଭାଇ ରାତି 4ଟାରୁ ଆସି ବସିଛି, 3 ଥର ଚାହା ପିଇଲାଣି, ତଥାପି ତା ମନ ଛାଡୁନାହିଁ, ପୁଣି ଚାହା ପିଇବ ବୋଲି ବସିଛି ଥେଣ୍ଡେଇକିରି। ଆଉ ଏପଟେ ରୁଦ୍ର ସାମନ୍ତରାୟ, ଯେ କି ଡ୍ରାମା ଭିଲିଆନ, କିନ୍ତୁ ଏବେ କ୍ୟାରେକ୍ଟରରୁ ସେ ବାହାରିକିରି ନର୍ମାଲ ଲୋକ ହେଇକି ଗୋଟେ ବସିଛନ୍ତି। ଡ୍ରାମା ବେଳେ ରଟି ଛାଡ଼ି ତଣ୍ଟି ପଡ଼ିଯାଇଛି। ଚାହା ପିଇ ସାରି ଆମେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ।